ଏସ୍ବିଆଇର ଅନ୍ଲାଇନ୍ ସେବା ଠପ୍, ନାନାଦି ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଗ୍ରାହକ। ବ୍ୟାଙ୍କ ତରଫରୁ ମିଳିଲା ପ୍ରତିଶ୍ରୁତି। ଦେଶର ସର୍ବବୃହତ୍ ବ୍ୟାଙ୍କ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଅନ୍ଲାଇନ୍ ସେବା ଠପ୍। ବୈଷୟିକ ସମସ୍ୟା ହେତୁ ଅନ୍ଲାଇନ୍ ସେବା ବନ୍ଦ ରହିଛି, ଯାହାକୁ ନେଇ ଟ୍ୱିଟ୍ କରି ସୂଚନା ଦେଲା ଏସ୍ବିଆଇ। କିନ୍ତୁ ବ୍ୟାଙ୍କର ଏଟିଏମ୍ ଏବଂ ପିଓଏସ୍ ମେସିନ୍ କାର୍ଯ୍ୟ କରୁଥିବା ଗ୍ରାହକଙ୍କ ପାଇଁ ସୂଚନା ଦିଆଯାଇଛି। ବ୍ୟାଙ୍କ ଟ୍ୱିଟ୍ରେ ଲେଖିଛନ୍ତି, ଆମେ ଆମର ଗ୍ରାହକଙ୍କୁ ଆମ ସହିତ ରହିବାକୁ ଅନୁରୋଧ କରୁଛୁ। ଏହି ସମସ୍ୟାର ଶୀଘ୍ର ସାଧାରଣ ସେବା ଆରମ୍ଭ ହେବ। ବ୍ୟାଙ୍କ କହିଛି ଯେ ସଂଯୋଗ ହେତୁ ଗ୍ରାହକମାନେ ଅନ୍ଲାଇନ୍ ବ୍ୟାଙ୍କିଂ ସେବା ବ୍ୟବହାର କରିବାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସୂଚନା ଅନୁସାରେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ସମଗ୍ର ଦେଶରୁ ପାଖାପାଖି 44 କୋଟି ଗ୍ରାହକ ରହିଛନ୍ତି। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ହେଉଛି ଦେଶର ସର୍ବବୃହତ୍ ବ୍ୟାଙ୍କ, ଯାହାକି ମୋଟ ଜମା ଏବଂ ଋଣ ବଜାରର ଅଂଶ ପ୍ରାୟ 25% ରହିଛି। ଏସ୍ବିଆଇ ସମଗ୍ର ଦେଶରେ ପ୍ରାୟ 24,000 ଶାଖା ରହିଛି। ନିକଟରେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ନୂତନ ଭାବେ ନିଯୁକ୍ତ ଅଧ୍ୟକ୍ଷ ଦିନେଶ ଖରା ଦାୟିତ୍ୱ ଗ୍ରହଣ କରିଛନ୍ତି। ତାଙ୍କର ପ୍ରାଥମିକତାକୁ ଗଣନା କରି ଗ୍ରାହକ କର୍ମଚାରୀଙ୍କ ସୁରକ୍ଷାକୁ ସର୍ବାଧିକ ପ୍ରାଧାନ୍ୟ ଦେବାକୁ ସେ କହିଛନ୍ତି। ସେ କହିଛନ୍ତି ଯେ ସର୍ବୋତ୍ତମ ଋଣ ପୁସ୍ତକ, କର୍ମଚାରୀ ଏବଂ ଗ୍ରାହକଙ୍କ ସୁରକ୍ଷା ମୋର ସର୍ବୋଚ୍ଚ ପ୍ରାଥମିକତା ରହିବ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।